ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗଲାନା ଏଠୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ଓଡ଼ିଶା ଆଦିବାସୀ ଓବିସି ଦଲିତ ସେନା ବରପାଲି ଡାହି ତରଫୁ ଆମରଣ ଅନଶନକାରୀଙ୍କୁ ସମର୍ଥନ ଆରୁ ଗଣଧାରଣା ଦାବିରେ ବରପାଲି ବାରଖଣିଆ ଠାନୁ ଶହଶହ ଅନରା ପିଲାର ମ୍ୟାଜିକ୍ ଟୁକେଲ ବାହାରି କରି ଭିନ୍ ଭିନ୍ ସ୍ଲୋଗାନ ଦେଇ ଗାନ୍ଧୀ ଛକ୍ନୁ ଡାକବଙ୍ଗଲା ଛକ୍ ତକ୍ ପହଞ୍ଚିଛନ୍। ତେହେରୁ ସେଠାନୁ ଆମ୍ବେଦକର ଟେଚୁ ଛକ୍ ତହସିଲ ଠାନୁ ଅଫିସ୍କେ ତହସିଲଦାର ଅଫିସ୍କେ ଯାଇକରି ଆମରଣ ଆର୍ ଗଣ ଧାରଣାରେ ବସିଛନ୍। ବାଟ କଡ଼ାଇଛନ୍ ରାଜ୍ୟ ମଙ୍ଗୁଆଲ ଗୋବର୍ଦ୍ଧନ ଭୋଇ ଧର୍ମରାଜ ସିଂ ବରିହା ଧନେଶ୍ୱର ସିଂ ଆଦି ଅନଶନ ଆରୁ ଧାରଣାରେ ଗ୍ରିଣ୍ଡୋଲା ଗାଁର ସିଲିଂ ଜମି ଚକାପଟା ଆର୍ ଚାରି ଡିସମିଲ୍ ଘର ଡିହି ଦଖଲ ଦାବି କରିଛନ୍। ସୁଦ୍ଧା ସୁବାସିନୀ ନାଗ ଆରୁ ନଳିନୀ ନାଗ ଇ ଉଧେ ଲୋକଚେତା ସଭାରେ ଭାଷଣ ଦେଇଛନ୍ ଗୋବର୍ଦ୍ଧନ ଭୋଇ। ଆର୍ ବାରଟା ବ୍ଲକରୁ ଆସିଥିବାର ମଙ୍ଗୁଆଲମାନେ ସଭାର ମଙ୍ଗ ଧରିଥିଲେ ତ୍ରିଲୋଚନ ଭୋଇ। ଆଦିବାସୀ ଓବିସି ଦଲିତ ସେନା ଜିନ୍ଦାବାଦ। ଦାବି ଆମର ଅଧିକାର, ଆଉ ତୁମେ ଅଧିକାର କି ନାଇଁ ଦେବାର? ସରକାର ନିର୍ଦ୍ଦେଶ ଦେବାର ସତ୍ତ୍ୱେ ବି ବେଲେ ଏ ସବୁକେ ନେବାର ଲାଗି ହେଲେ ଆମକୁ ଧୈର୍ଯ୍ୟ ସହକାରେ ଲଢ଼ବାକେ ପଡ଼ବା। ଆଉ ଯେନ୍ ମାନଙ୍କର ଦ୍ୱାରା ଭାଇ ତହସିଲଦାର ଦ୍ୱାରା ନାଇଁ ସରକାର ନା ଦେଲେ ଆଚ୍ଛା କେନ୍ତା କଲେ ଦେବେ ବୋଲି ଆପଣ ଭାବୁଛନ୍? ପରିଚୟ ମୁଇଁ ଧର୍ମରାଜ ସିଂ ବରିହା ବରପାଲି ଆଦିବାସୀ ସମ୍ମେଳନ ବ୍ଲକ ସଭା। ଆଜି କେଁ ଥିଲେ ଲାଗି ଅନଶନରେ ବସିଛୁ? ଏଟା ତ ଦୀର୍ଘ ଦିନର ଦାବି ଏ, ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ। ଗରିବ ହିତାଧିକାରୀମାନେ ଯେନ୍ ଚାରି ଡେସମିଲ ଜାଗା ପାଇଛନ୍ କି ସିଲିଂ ଜମି ପାଇଛନ୍ ତାକୁ ଦଖଲ ଦେବା। ଗତ 5 ତାରିଖରେ ବି ଆମେ ଆନ୍ଦୋଳନ କରିଥିଲୁ, ତାର ପୂର୍ବରୁ ତ ବହୁତ ଥର ଆନ୍ଦୋଳନ କରିଥିଲୁ। ଗତ 5 ତାରିଖ ସେମାନେ ଲିଖିତ ଆକାରରେ ଦେଇଥିଲେ ଯେ 10 ତାରିଖ ଭିତରେ ଆମେ ଦଖଲ ଦେବୁ, କିନ୍ତୁ 10 ତାରିଖରେ ସେମାନେ ଯାଇଥିଲେ ସ୍ପଟ୍କେ। ଲୋକ ସକାଳୁ ଯାଇକିରି ସନ୍ଧ୍ୟା ହେଇଗଲା, ଟାକି ଟାକି ତହସିଲଦାର ଆଜ୍ଞାକୁ, ଏଡ଼ିସନାଲ ତହସିଲଦାର ଆଜ୍ଞା ସେମିତି ଗଲେ, ଅଥଚ ଜମି ଦଖଲରେ ଦେଇକିରି ପଳେଇଲେ। ତାପରେ ଆମେ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରିବା ଲାଗି ଚେଷ୍ଟା କଲୁ, ଆମର କୌଣସି କଥାକେ ସେମାନେ ତାମାନେ ଗୁରୁତ୍ୱ ସହିତ ନେଲେ। ଆଉ କିଛି ସବ୍ କଲେକ୍ଟର ଆଜ୍ଞା ବି ଜବାବ ଦେଇଥିଲେ 10 ତାରିଖ ଜମି ଦଖଲ ଦିଆଯିବା ଆଉ 7 ଦିନ ପରେ ରିମୁଭ୍ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ବିନ୍ଦୁ ବିସର୍ଗ ବି ତାମାନେ ସେମାନେ ପଦେ ଆଗକୁ ପ୍ରଶାସନ ନାଇଁ ଯିବାର ଲାଗି ଆଜି ଆମେ ଆଗାମୀ ଦିନରେ ଯଦି ପ୍ରଶାସନ ତାର କଥା ଆପଣ ଯଦି ନା ରଖିଲା ଆପଣ କ'ଣ କରିବେ? ଆମେ ତ ଆଜି ବିଚାର କରିଛୁ ଯେ ତହସିଲଦାର ଆଜ୍ଞାଙ୍କର କଥା ନାଇଁ ରହିଲା, ସବ୍ କଲେକ୍ଟର ଆଜ୍ଞା ତାଙ୍କର କଥା ନାଇଁ ରଖିଲେ। ସେଥିର୍ଲାଗି ଆମେ କହୁଛୁ ଗୋଟେ ମା ବସିଛନ୍, ଯଦି ଗୋଟେ ମାଆଟେ କଲେକ୍ଟର ଅଛନ୍, ଜିଲ୍ଲାପାଳ ଅଛନ୍, ତାଙ୍କୁ ଆଜି ଆମେ ଅପେକ୍ଷା କରମୁ, ତାଙ୍କୁ ଦୁଃଖ ଜଣାମୁ ଡାଇରେକ୍ଟ ବୋଲିକିରି ଆମେ ଭାବି। ଠିକ୍ ସରକାର ମାଫି ନୁହେଁ, ସେ କାହାର ପଇସା? ଆମରି ପଇସା। ଆମରି ପଇସାରେ ତୁମର କୁଟୁମ୍ବକେ ଉଲେ ଦୁଲେ ବଢ଼ଉଥିବାର ବେଲେ, ତୁମେ ଆରାମ ଜୀବନ ଯାପନ କରୁଥିବାର ବେଲେ ଏଇଟା ବରଦାସ୍ତ କରାନିପାରେ। ଆଉ ଏ କାମ ନେଇ କରବ ତାହେଲେ ତୁମକୁ ଏ ଚୌକିରୁ ଅଲଗେଇ ଦେଇକିରି ନୂଆ ଲୋକକେ ବସାବାରକେ ପଡ଼ବା। ସେଥିଲାଗି ସଂଗଠନ ଦରକାର, ସେଥିଲାଗି ଲୋକମାନଙ୍କ ଭିତରେ ସଚେତନତା ଦରକାର ଅଛେ। ନହେଲେ ପଇସା କଣ ମାଫି ପଡ଼ିଛି? ଏ ଖରା ବର୍ଷାରେ ଆମେ କାମ କରୁଛୁ ଜମିରେ, କିଏ ନାରୀ ଯିଏ କାମ କରି ଯାଉଛୁ, କାରଣ ଛତା ଧରିକିରି ଯାଉଛୁ, ଛତା ଯାଇକରି ଦେଉଛୁ, କେ ପ୍ୟାନ୍ ବସିଲେ ବି ଭିଜୁଛୁ, ଖରା କଲେ ବି ଖରାରେ ସିଝୁଛୁ, କିନ୍ତୁ ତହସିଲଦାର ଏଇଟା ଏଇଟା କାଣ ଲାଗିଛି? ଛାତଲା ବସିଛନ୍, ଆଉ ଖରା ଦିନେ ଗରମ ନି ଲାଗ୍ବା, ଥଣ୍ଡା ଲାଗ୍ବା ବୋଲିକିରି କାଣ ଅଛି? ଏସି ଲାଗିଛି, ଶୀତ ତାପ ନିୟନ୍ତ୍ରିତ, ଏ ଯେନ୍ ଥଣ୍ଡା ଲାଗ୍ବା ଥଣ୍ଡା ହଉଛି ଥଣ୍ଡା ଦିନରେ, କିନ୍ତୁ ଭିତରକେ ଯିମା ବେଲେ କେନ୍ତା ଲାଗ୍ବା? ଗରମ ଲାଗ୍ବା। ତମେ ଏତକି ସୁଖେ ରହିକିରି ବି ଇ ଲୋକମାନଙ୍କର କାମ କରବାର ଲାଗି ନେଇ ଚାହିଁବା? ମା ଭଉଣୀ ମାନେ ଚିନ୍ତା କରୁ, ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ। ଆଜ
সেটির লাগি আজ আমি সজাগ আর সচেতন হবার কে পড়ব নিজের হক অধিকার পাইবার লাগি একত্রিত হওয়ার কে পড়ব আর শৃঙ্খলিত রেখে ধৈর্য সহকারে আমি আমার দাবি হাসল হওয়া পর্যন্ত বসি রহবার কে পড়ব যেটা আজ দুইটা जुहार माँ समलई तोर पु पर्जा मानक रखिथु तु समलई माँ माट के विरोध करुवा दलाल टाउटर के मझेरे मझेरे दौथु तु हनलई।